ବିମୁଦ୍ରୀକରଣକୁ ପୂରିଲା ଏକ ବର୍ଷ। କେନ୍ଦ୍ର ସରକାରଙ୍କର ଏହିପରି ନିଷ୍ପତ୍ତିକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ସାରା ଦେଶରେ ପାଳନ କରାଯାଇଛି କଳା ଦିବସ। ତେବେ କେନ୍ଦ୍ର ସରକାରଙ୍କର ଏହିପରି ପଦକ୍ଷେପ ସଫଳତା ହୋଇଥିବା କଥା ବଖାଣି ବିଜେପି ପକ୍ଷରୁ ମଧ୍ୟ ସାରା ଦେଶରେ ପାଳନ କରୁଛି କଳାଧନ ବିରୋଧୀ ଦିବସ, ଯାହାକୁ ନେଇ ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଏବଂ ବିଜେପି। 2016 ନଭେମ୍ବର 8 ଦେଶ ଇତିହାସରେ ଘଟିଥିଲା ଏକ ଘଟଣା। ହଠାତ୍ ସରକାର 500 ଏବଂ 1000 ଟଙ୍କିଆ ନୋଟ୍କୁ କରିଥିଲେ ଅଚଳ। ଆଜି ଏହି ଦିନକୁ ପୁରୁଛି ଏକ ବର୍ଷ। ସେପଟେ ଦିନକୁ ପାଳିବାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି। କଂଗ୍ରେସ ସାରା ଦେଶରେ କଳା ଦିବସ ପାଳନ କରୁଥିବା ବେଳେ ବିଜେପି ପାଳିଛି କଳାଧନ ବିରୋଧୀ ଦିବସ। ବିମୁଦ୍ରୀକରଣର ଏକ ବର୍ଷ ପୂର୍ତ୍ତି ଅବସରରେ ଆଜି ସାରା ଦେଶରେ କଂଗ୍ରେସ ଓ ବିଜେପି ହୋଇଛନ୍ତି ମୁହାଁମୁହିଁ। ବିମୁଦ୍ରୀକରଣ ଦେଶର ଆର୍ଥିକ ବ୍ୟବସ୍ଥାର ମେରୁଦଣ୍ଡ ଭାଙ୍ଗି ଦେଇଥିବା କଂଗ୍ରେସ ଅଭିଯୋଗ କରିଛି। ଏପରିକି GST ପ୍ରଚଳନ ମଧ୍ୟ ସମାଲୋଚନା କରିଛି କଂଗ୍ରେସ। ସେପଟେ ଏହାର ଜବାବ ରଖିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, କହିଛନ୍ତି ଦେଶର ଅର୍ଥନୀତି ସୁଧାର ଆସିଛି, ଦେଶବାସୀ ଏନେଇ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରିଛନ୍ତି। ବିମୁଦ୍ରୀକରଣ ହେବା ଦ୍ୱାରା ବ୍ୟାଙ୍କକୁ ଅର୍ଥ ଫେରିଛି, ଯାହାକି ବିକାଶରେ ସହାୟକ ହେବ। ତ ଆପ୍ ଆଜ୍ କରୋଡୋଁ କି ଟ୍ରାନ୍ଜାକ୍ସନ୍ ଜୋ କବି ଇସ୍ ଦେଶ ମେ ଚର୍ଚ୍ଚା କା ବିଷୟ ମେ ନହିଁ ଥି ଓ ଡିଜିଟାଲ ଟ୍ରାନ୍ଜାକ୍ସନ୍। ତ କ୍ୟା ଆଜ୍ ହିନ୍ଦୁସ୍ତାନ କେ ବ୍ୟାଙ୍କସ୍ କେ ପାସ୍ ଜୋ ପୈସା ପଡ଼ା ହୁଆ ହୈ ଆଗେ ଋଣ ଦେନେ କେ ଲିଏ ଜିସ୍ ପେ ଅର୍ଥବ୍ୟବସ୍ଥା ଚଲତୀ ହୈ ଉସକୀ ସଂଖ୍ୟା ବଢ଼ି ହୈ କି ନହିଁ ବଢ଼ି। ୟେ ଜବରଦସ୍ତ ନୁକସାନ କରି ଇନ୍ହୋନେ ଭି ମୁଝେ ବତାୟା ୟହାଁ ପେ କି GST ନେ ଔର ନୋଟବନ୍ଦୀ ନେ ଇନକୋ ଖତମ୍ କର ଦିଆ, ଟାଙ୍ଗ ତୋଡ଼ ଦିଏ, ଉନକେ ଶବ୍ଦ ହୈ ଟାଙ୍ଗ ତୋଡ଼ ଦିଏ। ସାରା ଦେଶରେ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା। ସେପଟେ ଆଜି ଓଡ଼ିଶାରେ ମଧ୍ୟ ଉଭୟ ଦଳ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିଥିଲେ। କଂଗ୍ରେସ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କଂଗ୍ରେସ ଭବନରୁ ବାହାରି ସହର ପରିକ୍ରମା କରିବା ସହ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଂଗ୍ରେସ କହିଛି ମୋଦି ସରକାରଙ୍କ ଏହି ନିଷ୍ପତ୍ତି ଅର୍ଥନୀତିରେ ଅମାବାସ୍ୟା। ସେହିପରି ବିଜେପି ପକ୍ଷରୁ ମଧ୍ୟ ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ କଳାଧନ ବିରୋଧୀ ଦିବସ ପାଳନ କରିବା ସହ ଦସ୍ତଖତ ଅଭିଯାନର ଆୟୋଜନ କରିଥିଲେ। ଦେଶର ଅର୍ଥନୀତି ଅମାବାସ୍ୟା ହେଲା, ଅର୍ଥନୀତି ବିପର୍ଯ୍ୟସ୍ତ, ବଜାର ମାନ୍ଦା, ଏ ପ୍ରଧାନମନ୍ତ୍ରୀଙ୍କର ଏଭଳି ନିଷ୍ପତ୍ତି ଆଜି ଦେଶ ପାଇଁ ବିପତ୍ତି ଡାକି ଆଣିଛି। ମାନେ କଳା ଦିବସ ପାଳନ କରୁଛନ୍ତି ଦର୍ପଣ ସାମ୍ନାରେ, ତାଙ୍କର 70 ବର୍ଷର ରାଜନୀତିର ମୂଲ୍ୟାଙ୍କନ କରନ୍ତୁ ଏବଂ ସେ ମୂଲ୍ୟାଙ୍କନ କଲେ ଅଟୋମେଟିକ୍ ଜଣାପଡ଼ିବ ଏ କଳାଧନ ପାଇଁ କିଏ ଦାୟୀ। ମୁଁ ବ୍ଲାକ୍ ଡେ କହିବି ନାହିଁ, କିନ୍ତୁ ଭାରତବର୍ଷ ସହିତ ଗୋଟେ ବହୁତ ବଡ଼ ଧରଣର କପଟ କରାଗଲା କେନ୍ଦ୍ର ମାନେ ମୋଦି ସରକାରଙ୍କ ତରଫରୁ। ଗୋଟାଏ କଥା କହିଲେ ଏବଂ ଯେତେବେଳେ ଡିମୋନିଟାଇଜେସନ ହେଇଗଲା ଅଲଗା ପ୍ରକାରର ଫଳ ବାହାରିଲା। ତେବେ କଳା ଦିବସ ପାଳନ କରି ଲୋକଙ୍କୁ ଜାଗ୍ରତ କରିବା ପାଇଁ କଂଗ୍ରେସ ଆଗେଇ ଆସିଥିଲା ବେଳେ ଏହାକୁ ମଧ୍ୟ ଅନୁରୂପ ଭାବେ କାଉଣ୍ଟର କରିବା ପାଇଁ ବିଜେପି ପାଳନ କରିଛି କଳାଧନ ବିରୋଧୀ ଦିବସ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେପରି ଭାବେ ବିମୁଦ୍ରୀକରଣ କରାଗଲା, ଯେପରି ଭାବେ ଏକ ବର୍ଷ ପୂର୍ତ୍ତି ପାଳନ କରୁଛି, ତେବେ ଏହାଦ୍ୱାରା ସାଧାରଣ ଜନତା କେତେ ଉପକୃତ ହୋଇଛନ୍ତି ଏହାକୁ ନେଇ ବର୍ତ୍ତମାନ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ପାଇଁ, ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ରଖିବା ପାଇଁ, ଏପରିକି କଳାଧନକୁ ରୋକିବା ପାଇଁ କେନ୍ଦ୍ର ସରକାର ବିମୁଦ୍ରୀକରଣ ବା ନୋଟବନ୍ଦୀ ନିଷ୍ପତ୍ତି ନେଲେ, ଫଳରେ 1000 ଟଙ୍କିଆ ନୋଟ୍ ଏବଂ 500 ଟଙ୍କିଆ ନୋଟ୍ ଅଚଳ ହୋଇଗଲା। ପରେ ଅବଶ୍ୟ ନୂଆ ନୋଟ୍ ବା 2000 ଟଙ୍କିଆ ନୋଟ୍ ବାହାରିଲା। ତେବେ ଆଜି ବିମୁଦ୍ରୀକରଣ ବା ନୋଟବନ୍ଦୀକୁ ପୂରିଯାଇଛି ଦୀର୍ଘ ଏକ ବର୍ଷ। କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି ଥିଲା, ଯେଉଁ ଉଦ୍ଦେଶ୍ୟ ଥିଲା, ତାହା କେତେ ଦୂର ସାଧିତ ହୋଇପାରିଛି, ଲୋକମାନେ ଏହାଦ୍ୱାରା କେତେ ଏହାର ସଫଳ ରୂପାୟନ ହୋଇପାରିଛି ବା ଲୋକଙ୍କୁ ସୁବିଧା ହୋଇପାରିଛି, ଏ ନେଇ ଆଜି ଆମ ପାଖରେ ଅଛନ୍ତି ବ୍ରହ୍ମପୁର ସହର କିଛି ବୁଦ୍ଧିଜୀବୀ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବିମୁଦ୍ରୀକରଣକୁ ପୁରା ଦୀର୍ଘ ଏକ ବର୍ଷ ପୁରି ଯାଇଛି, ଯେଉଁ ଉଦ୍ଦେଶ୍ୟ ନେଇ ରଖାଯାଇଥିଲା, ଏ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, କେତେ ଦୂର ସଫଳ ହୋଇପାରିଛି ସାଧାରଣ ଲୋକଙ୍କ ପାଇଁ? ଆମର ବିମୁଦ୍ରୀକରଣ କରିବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଲେ, ତାଙ୍କ ନିଷ୍ପତ୍ତିଟା ଗୋଟେ ଭଲ ନିଷ୍ପତ୍ତି, ତାଙ୍କର ବି ଉଦ୍ଦେଶ୍ୟ ବି ଭଲ ଉଦ୍ଦେଶ୍ୟ ଥିଲା, କିନ୍ତୁ କାର୍ଯ୍ୟକାରୀ କରିବା ସମୟରେ କେତେଗୁଡ଼ିଏ ତ୍ରୁଟି ରହିବା ଯୋଗୁଁ ସେଇଟା ଯେତିକି ସଫଳତା ପାଇବା କଥା ଆମେ ପାଇପାରୁ। ଆଜିର ଡେଟ୍ରେ ବି ଆପଣ ଦେଖିବେ 200 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍ ଲୋକମାନଙ୍କ ପାଖରେ ଆହୁରି ପହଞ୍ଚି ପାରିନି। ସେ ବର୍ଷେ ପୁରି ଯାଇଥିଲେ ମଧ୍ୟ ଆପଣଙ୍କର ଯେଉଁ ନୋଟ୍ ଲୋକମାନଙ୍କ ଭିତରେ ସର୍କୁଲେଟ୍ ହେବା କଥା ସେ ଠିକ୍ରେ ହେଇପାରିନି, କ୍ୟାସ୍ ବି ୱିଡ୍ର କରିପାରୁନାହାନ୍ତି, ଏଟିଏମ୍ରେ ଆଭେଲେବଲ୍ ରହୁନି ନୋଟ୍, ଯେଉଁ ସମୟ ରହିବା କଥା, ଯେଉଁ ଆବଶ୍ୟକ ସମୟ ରହିବା କଥା, ଫେଷ୍ଟିଭାଲ୍ ଟାଇମ୍ରେ ମିଳିବା କଥା, ସେ ସମୟରେ ରହୁନି। ସେଥିପାଇଁ ସେମାନେ ଏଟିଏମ୍ ଛାଡ଼ିକି ବର୍ତ୍ତମାନ ପୁଣି ବ୍ୟାଙ୍କକୁ ସେଇ ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି। ଇଏ ଯେଉଁ ମୋଦି ସରକାର ଯେଉଁ ହେଲେ, ଇଏ ସ୍ୱାଗତ ଯୋଗ୍ୟ, କିନ୍ତୁ ଯେଉଁ ଆମର ଇଏ ଯୋଜନା ଥିଲା ସେଥିରେ 2,50,000 ବାନ୍ଧିକିରି ଲୋକେ କଳାଟାକୁ ଧଳା କରିଦେଇଛନ୍ତି, ସେଇଟା ଅସୁବିଧା ହେଇଛି।
ନିଶ୍ଚିତ ଭାବେ ଇଏ ଥିଲା ବ୍ରହ୍ମପୁର ସହରର କିଛି ବୁଦ୍ଧିଜୀବୀଙ୍କର ଏବଂ ସାଧାରଣ ଲୋକଙ୍କର ଯେଉଁ ପ୍ରତିକ୍ରିୟା ଆଜି ନିଶ୍ଚିତ ଭାବେ ଯେଉଁ ନୋଟବନ୍ଦୀ ବା ବିମୁଦ୍ରୀକରଣକୁ ଦୀର୍ଘ ଏକ ବର୍ଷ ପୁରିଯାଇଛି, ତଥାପି ଲୋକଙ୍କ ପାଖରେ ନୂଆ ନୋଟ୍ ପହଞ୍ଚି ପାରିନାହିଁ। ଲୋକମାନେ ଏବେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କାରଣ ଗୋଟିଏ ପୂର୍ବ ପ୍ରସ୍ତୁତି ନଥାଇକି ସରକାର ଯେଉଁ ହଠାତ୍ ନିଷ୍ପତ୍ତି ନେଇଛନ୍ତି ତାହାଦ୍ୱାରା ନିଶ୍ଚିତ ଭାବେ ପ୍ରଭାବ ପଡ଼ିଛି। ଠିକ୍ ଆଜିର ଦିନରେ 2016 ନଭେମ୍ବର 8 ବିମୁଦ୍ରାୟନ ହେଲା, ଡିମୋନିଟାଇଜେସନ୍ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏବଂ ବର୍ଷେ ପରେ ତାର କି ପ୍ରଭାବ ରହିଛି। ବାଲେଶ୍ୱର ସହର ଅଛୁ, କିଛି ବୁଦ୍ଧିଜୀବୀ ଅଛନ୍ତି, ସମାଜସେବୀ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଯେ ତାର ପ୍ରଭାବ କେତେ ପଡ଼ୁଛି। ସେଥିରେ ପ୍ରକୃତରେ ପ୍ରଭାବ ଆମର ନିମ୍ନ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତ ଶ୍ରେଣୀ ଏବଂ ଆପଣଙ୍କ ଛୋଟ ବ୍ୟବସାୟୀମାନଙ୍କର କମର ଭାଙ୍ଗି ଦେଇଛି, ତା ଉପରେ ଏହାର ନେଗେଟିଭ ପ୍ରଭାବ ପଡ଼ିଛି। ବ୍ୟବସାୟ ମାନ୍ଦାବସ୍ଥା ପଡ଼ିଛି, ମାନେ ମଧ୍ୟମବର୍ଗୀ ପରିବାର ଉପରେ ତ ତାର ପ୍ରଭାବ ପଡ଼େ ହିଁ ନାହିଁ। ଯଦି ପ୍ରଭାବ ପଡ଼ିଥିଲା କାହା ଉପରେ, ଯେମାନେ ବ୍ଲାକ୍ ମନି ପାରାଲାଲ ଇକୋନୋମି ଚଲାଇବାରେ ଦେଶର ତିଆରି କରୁଥିଲେ, ଆଉ ଆମର ଇକୋନୋମିକୁ ଭାଙ୍ଗିବାର ଗୋଟେ ବହୁତ ବଡ଼ ସ୍ରୋତ ତିଆରି ହେଉଥିଲା, ତାଙ୍କ ଉପରେ ପ୍ରଭାବ ପଡ଼ିଥିଲା ଯେଉଁଟା ଦରକାର ଥିଲା। ଅର୍ଥମନ୍ତ୍ରୀ କହୁଛନ୍ତି 96% କେତେ ପରସେଣ୍ଟ ଫେରି ଆସିଲା, ରିଜର୍ଭ ବ୍ୟାଙ୍କ କହୁଛି 98% ଫେରି ଆସିଲା, ତାହେଲେ କଳାଧନ ଗଲା କୁଆଡ଼େ? ସମସ୍ତଙ୍କ ପାଖରେ ପ୍ରଭାବ ପଡ଼ୁଛି, ବହୁତ ଲୋକ ବହୁତ ଆଜି ପର୍ଯ୍ୟନ୍ତ ବି ଲୋକ ହଇରାଣ ହେଇଛନ୍ତି, ବହୁତ ଆମର ଏଇ ଗରିବ ମଧ୍ୟବିତ୍ତ ଲୋକମାନଙ୍କୁ ବହୁତ ଏଫେକ୍ଟ ପଡ଼ିଛି, କିନ୍ତୁ ତା ପ୍ରତି ତ କିଛି କରୁନାହାନ୍ତି, ବିଶେଷ କରିକି ଏଇ ଗରିବ ଲୋକ ମଧ୍ୟବିତ୍ତ ଲୋକଙ୍କ ଉପରେ ଏଫେକ୍ଟର ପଡ଼ିଛି। ଯେଉଁ କଳାଧନ କଥା କହୁଥିଲା, କଳାଧନ ଏବେ ବି ସସ୍ପେନ୍ସ ରହିଛି, ଅନେକ କଥା ଜବତ ହେଉଛି, ସିଜ୍ ହେଇଛି, କିନ୍ତୁ ତଥାପି ବହୁତ କଥା ରହିଯାଇଛି ଯେ ବର୍ତ୍ତମାନ ସୁଦ୍ଧା କଳାଧନ ବିଦେଶରୁ ଅନେକ ଆସିପାରିଲାନି, ଏବଂ ଏହି ଯେ ବର୍ଷେ ପରେ ଇମ୍ପାକ୍ଟ ମିଶ୍ର ପ୍ରତିକ୍ରିୟା ବାଲେଶ୍ୱର ସହରରେ ଦେଖିବାକୁ ମିଳୁଛି, କ୍ଷୁଦ୍ର ବ୍ୟବସାୟୀ ମଧ୍ୟବିତ୍ତ ବ୍ୟବସାୟୀ ପ୍ରଭାବ ପଡ଼ିଥିବା ଅଭିଯୋଗ କରୁଛନ୍ତି। ବିମୁଦ୍ରୀକରଣକୁ 1 ବର୍ଷ ପୂରଣ ହୋଇଛି, ବିମୁଦ୍ରୀକରଣର ବିଫଳତା ପ୍ରତିବାଦରେ ଆଜି କଂଗ୍ରେସ ଦଳ ପକ୍ଷରୁ କଳା ଦିବସ ପାଳନ କରାଯିବା ସହ ରାଉରକେଲା ସହରର ଆମ୍ବେଦକର ଛକରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ବୀରେନ ସେନାପତି, ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର ଓ PCC ସମ୍ପାଦକ ରବି ରାୟଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏହି ପ୍ରତିବାଦ ସଭାରେ ଯୋଗ ଦେଇଥିଲେ। ସେହିପରି ବିମୁଦ୍ରୀକରଣର ବିଫଳତା ପ୍ରତିବାଦରେ ଆଜି ସନ୍ଧ୍ୟାରେ ରାଉରକେଲା ସହରର ବିଶ୍ରା ଛକରେ ବିଭିନ୍ନ ବାମପନ୍ଥୀ ଦଳ ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହା ସହ ଆମ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। କଲେ ବ୍ୟାଙ୍କ ଠିଆ ହେଇକି ମୃତ୍ୟୁକୁ ବାହାନ କଲେ, ଲୋକ ତା ଝିଅକୁ ବାହା କରିପାରିଲେନି, ସେହି ସମୟରେ ଗୋଟେ ବ୍ଲାକ୍ ଡେ ଭଳିଆ ମାନେ ଇଣ୍ଡିଆ ସାରାରେ ଆସିଲା, ସେଥିପାଇଁ କଂଗ୍ରେସ ତାକୁ ପୁରଜୋର ବିରୋଧ କରୁଛି, ଆଉ ନିଶ୍ଚିତ ଭାବରେ ମୋଦି ସରକାର 2019 ପରାସ୍ତ। ମୋଦି ସରକାର ଏବଂ ସେ ସରକାରର ନେତାମାନଙ୍କର ଲାଭ ପାଇଁ, ଫାଇଦା ପାଇଁ, କିଛି କର୍ପୋରେଟ ହାଉସର ଫାଇଦା ପାଇଁ ଏ ଆଇନ କରାଯାଇଥିଲା, ଏ ବିମୁଦ୍ରୀକରଣ କରାଯାଇଥିଲା। ଏ କଥା ଆଜି ଅମିତ ଶାହଙ୍କ ପୁଅ ଏକାଉଣ୍ଟର ପର୍ଦ୍ଦାଫାସ ହେଲା ପରେ ସ୍ପଷ୍ଟ ହୋଇଯାଇଛି। ଏହି ପ୍ରତିବାଦ ସଭା ଏବଂ କଳା ଦିବସରେ ଶତାଧିକ କଂଗ୍ରେସ କର୍ମୀ ଅଂଶଗ୍ରହଣ କରିଥିଲେ। ତିନି ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ପ୍ରାଥମିକ ଶିକ୍ଷକ ସଂଘ। ଦୁଇଟି ଦାବି ପ୍ରମୁଖ ଦାବି ରହିଛି, ଗୋଟିଏ ହେଲା ଚାକିରି ନିୟମିତ କରିବା, ଆଉ ଅନ୍ୟଟି ଗ୍ରେଡ୍ ପେ 2200 ରୁ 2800 ଟଙ୍କାକୁ ବୃଦ୍ଧି କରିବା। ଆଲୋଚନା ଆଜି ଆମକୁ ମନ୍ତ୍ରୀ ଡାକିଥିଲେ, ମନ୍ତ୍ରୀ ଏବଂ ଆମର ଦୁଇ ଜଣ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ମନ୍ତ୍ରୀଙ୍କ ଉପସ୍ଥିତିରେ ଆମ ଡେଲିଗେସନ୍ ଟିମ୍ ସହିତ ଆଲୋଚନା ହେଲା। ପର୍ଯ୍ୟାୟ ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା ଆଲୋଚନା ହେଲା। ସେଇ ଆଲୋଚନାର ନିଜାସ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଆମକୁ 2200 ରୁ 2800 ଗ୍ରେଡ୍ ପେକୁ ନେବା ପାଇଁ, କିନ୍ତୁ ସରକାର ଘୋଷଣା କରିବାରେ କାହିଁକି ବିଳମ୍ବ କରୁଛନ୍ତି? ସେ କ'ଣ ଶିକ୍ଷକମାନଙ୍କର ଧୈର୍ଯ୍ୟକୁ ପରୀକ୍ଷା କରୁଛନ୍ତି? ସେ ଯାହା କହିଲେ ଯେ ଆମର 2200 ରୁ 2800 ଗ୍ରେଡ୍ ପେ କରିବେ ବା ବିଚାର କରୁଛନ୍ତି, ତା'ର ଲିଖିତ ବର୍ତ୍ତମାନ ସୁଦ୍ଧା ଆମକୁ ଦେଇନାହାନ୍ତି। ତେଣୁ ଆଲୋଚନାର କିଛି ନିର୍ଦ୍ଦେଶ ଆସିନି ବର୍ତ୍ତମାନ ସୁଦ୍ଧା, ତେଣୁ ବର୍ତ୍ତମାନ ଆମେ ଆନ୍ଦୋଳନକୁ ଜାରି ରଖିବୁ। ସରକାରଙ୍କ ସହ ଶିକ୍ଷକ ସଂଘର ଏକ ପ୍ରତିନିଧି ଦଳ ଆଲୋଚନା କରିଥିଲା, ଆଲୋଚନାରେ ବିଭିନ୍ନ ବିଷୟ ଉପରେ ଆଲୋଚନା ହୋଇଥିଲା, କିନ୍ତୁ ଏହି ଆଲୋଚନା ବିଫଳ ହୋଇଥିବା ସଂଘର ସଭାପତି ସୂଚନା ଦେଇଛନ୍ତି। ଲିଖିତ ପ୍ରତିଶ୍ରୁତି ମିଳିନଥିବାରୁ ଏ ଆଲୋଚନା ବିଫଳ ବୋଲି କହିଛନ୍ତି। ଯେତେଦିନ ଯାଏ ଲିଖିତ ପ୍ରତିଶ୍ରୁତି ନ ମିଳିଛି ସେତେଦିନ ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସଭାପତି ସୂଚନା ଦେଇଛନ୍ତି। ସମ୍ବଲପୁରରେ ଗୋଟିଏ ପରିବାରର 5 ଜଣ ରେଳ ସମ୍ମୁଖକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଏଭଳି ଖବର ପ୍ରଚାର ହେବା ପରେ ସମ୍ବଲପୁରରେ ଚାଞ୍ଚଲ୍ୟ ଖେଳିଯାଇଛି। ସମ୍ବଲପୁର ଜଗନ୍ନାଥ କଲୋନୀରେ ରହୁଥିବା ଧରଣୀଧର ପଣ୍ଡା, ତାଙ୍କ ସ୍ତ୍ରୀ ସଙ୍ଗୀତା ପଣ୍ଡା ଏବଂ ତାଙ୍କ 3 ଝିଅ ଗତରାତିରେ ରେଳ ସମ୍ମୁଖକୁ ଡେଇଁ ଆତ୍ମହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରିଛି।
ପୋଲିସ ପକ୍ଷରୁ କୁହାଯାଇଛି ଯେ ଗତକାଲି ରାତିରେ ଡିଏମ୍ଓ ସମ୍ମୁଖକୁ ସେମାନେ ଡେଇଁ ଦେଇଥିଲେ। ଏହାପରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ କାହିଁକି ସେମାନେ ଆତ୍ମହତ୍ୟା କଲେ ଏହାର କାରଣ ଖୋଜୁଛି ପୋଲିସ। ପୋଲିସ ପକ୍ଷରୁ ତାଙ୍କ ପରିବାର ଲୋକଙ୍କୁ ପଚରା ଉଚରା କରାଯାଇଛି। ଆର୍ଥିକ ସ୍ଥିତି ସ୍ତରରେ ସମସ୍ୟା ଥିବାରୁ ସେମାନେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ତାଙ୍କ ପରିବାର ଲୋକ ଆତ୍ମହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସ୍ପଟ କ୍ଲାସିକରେ ତଦନ୍ତରୁ ଜଣାପଡ଼ିଲା ଯେ ଆକ୍ଚୁଆଲି ଗୋଟେ ପରିବାରର ପାଞ୍ଚ ଜଣ ମାଆ ବାପା ଏବଂ ଝିଅ ତିନି ଜଣ ମାନେ ଟ୍ରେନ୍ ସାମ୍ନାକୁ ଡେଇଁକରି ତାଙ୍କର ସୁଇସାଇଡ଼ କରିଛନ୍ତି। ତାଙ୍କର ଆର୍ଥିକ ସେମାନେ ଦୁଶ୍ଚିନ୍ତାରେ ଥିଲେ, ମେଣ୍ଟାଲ ଡିପ୍ରେସନ୍ ହେଇଥିବ ହୋଇଥାଇପାରେ ବୋଲି ଆମେ ଅନୁମାନ କରୁଛୁ। କିଛି ତ ଭାବି ହେଉନି କ'ଣ ହେଇଥିବ ଜିନିଷଟା, ମାନେ କାଲି ବହୁତ ପୁରା ଯେମିତି ସବୁଦିନ ଯେମିତି ଥାନ୍ତି ହେମିତି ଥିଲେ। ସେ ମ୍ୟୁଜିକ୍ ଟିଚର୍ ଥିଲେ, ବହୁତ ଦୁଃଖ ଲାଗିଲା। ବହୁତ ଦିନ ଆମ ସାଙ୍ଗରେ ଏଠି ଥିଲେ ସେ, 15 ବର୍ଷ। ତାଙ୍କ ପରିବାର ଓ ତାଙ୍କ ବଡ଼ ଭାଇ କହିବା କଥା ହେଉଛି ଯେ ଧରଣୀ ଧର ଥିଲେ ଅଜାତ ଶତ୍ରୁ, ତାଙ୍କର ସେମିତି କାହାରି ସହିତ ସମସ୍ୟା ନଥିଲା। ସେ କାହିଁକି ଆତ୍ମହତ୍ୟା କଲେ ଏବଂ ଏହା ପଛରେ ଅନ୍ୟ କିଛି କାରଣ ଥାଇପାରେ ବୋଲି ମଧ୍ୟ ସେମାନେ ସନ୍ଦେହ କରିଛନ୍ତି। ତେବେ ଏହାର ତଦନ୍ତ ପାଇଁ ସେମାନେ ଦାବି କରିଛନ୍ତି। ଯାହା ଅନୁମାନ କରିଥିଲା ଫାଇନାନ୍ସିଆଲ ଟ୍ରବୁଲ, ଲୋକମାନଙ୍କ ବହୁତ ଧାର ଉଧାର କରିଥିଲେ ଆଉ ସେମାନେ ମାଗି ଯାଇକି ହେଉଥିଲେ, ଗାଲି ଜବାବ ବି ଦେଉଥିଲେ। ହଁ ନାଇଁ, କାଲି ତ ମୁଁ ନାଇଁ ଦେଖି ତାକୁ, କାଲି ମୁଁ ସେମିତି କିଛି କାରଣ ଆମେ ଜାଣିପାରିନି। ହଠାତ୍ ଦୁଇଟା ବେଳେ ଖବର ଗଲା ଆମ ଟିକେ, ଆମେ ମୋର ମା ହାତ ହେଇ ଆସିଲୁ। ଏଇ ତ ପୋଲିସ ତଦନ୍ତ ପର୍ଯ୍ୟନ୍ତ ହେଲେ ଜଣାପଡ଼ିବ, ନହେଲେ ଯେତେ ମିଳାମିଶା ସ୍ୱଭାବର ଏବଂ ଯେତେ ଅମାୟିକ ସେ ଏଇଟାର ବିଲକୁଲ ଆମେ ସଙ୍କେତ ପାଇନୁ କି ଜାଣିନଥିଲୁ। ପୋଲିସ ପକ୍ଷରୁ କିନ୍ତୁ ସ୍ପଷ୍ଟ କରାଯାଇଛି ଯେ ଏହା ଏକ ଆତ୍ମହତ୍ୟା ଜନିତ ଘଟଣା ଏବଂ ପରିବାରର ପାଞ୍ଚ ଜଣ ଯାକ ଟ୍ରେନ୍ ସମ୍ମୁଖକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଅଳିଆକୁ ନେଇ ବଢ଼ୁଛି ଅଡ଼ୁଆ, ଏଭଳି କିଛି ଦେଖିବାକୁ ମିଳୁଛି ଭଦ୍ରକ ପୌରପାଳିକା ଅଞ୍ଚଳରେ। ପ୍ରଥମେ ସହରର ଅଳିଆ ନ୍ୟାସନାଲ ହାଇୱେ କଳ ପଡ଼ୁଥିଲା, ତ କେଉଁଠି ସହର ସାରା ଛିନ୍ନ ବିଘ୍ନ ହୋଇ ପଡ଼ୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନଙ୍କ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଏକ ସ୍ଥାନ ନିରୂପଣ କଲା, ଯାହା ରାଆନ୍ଦିଆ ପଞ୍ଚାୟତରେ ସ୍ଥାନ ନିରୂପଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଜାଗାରେ ସ୍ଥିର ହୋଇଥିଲା ସେ ଜାଗାକୁ ନେଇ ଏବେ ଜିଲ୍ଲା ପ୍ରଶାସନ ଚିନ୍ତାରେ। ଏଠାକାର ବାସିନ୍ଦା ଏବେ ଏହି ସ୍ଥାନକୁ ଆଦୌ ଜିଲ୍ଲା ପ୍ରଶାସନକୁ ଦେବି ନାହିଁ ବୋଲି ପ୍ରତିବଦ୍ଧ ହୋଇଛନ୍ତି ଏବଂ ସେମାନେ ଏଥିପାଇଁ ବାରମ୍ବାର ପ୍ରତିବାଦ ମଧ୍ୟ କରୁଛନ୍ତି। ସହରର ଏହି ଅଳିଆ ଆବର୍ଜନାକୁ ନଷ୍ଟ କରିବାକୁ ଡମ୍ପିଂ ୟାର୍ଡ଼ ନିର୍ମାଣ ପାଇଁ ସ୍ଥାନ ନିରୂପଣ କରାଯାଇଥିଲା। ଭଦ୍ରକ ବ୍ଲକ ଅଧୀନସ୍ଥ ରାଆନ୍ଦିଆ ପଞ୍ଚାୟତର ଅମରଗୁଡ଼ିଆରେ ଏକ ଜଙ୍ଗଲକୁ ଚିହ୍ନଟ କରାଯାଇଥିଲା। ଏହି ବର୍ଜ୍ୟବସ୍ତୁ ପ୍ରକଳ୍ପ ପାଇଁ ଏଠାରେ ଜଙ୍ଗଲକୁ ନଷ୍ଟ କରାଯାଉ ସହ 5 ଏକର ଜାଗା ମଧ୍ୟ ଚିହ୍ନଟ କରାଯାଇଥିଲା। ହେଲେ ଏହାକୁ ନେଇ ଧୀରେ ଧୀରେ ବିବାଦ ତେଜିବାର ଲାଗିଛି। ଯେଉଁ ବଳରାମପୁର ଯେଉଁ ଜାଗା ସାଇଟ୍ ସିଲେକ୍ସନ୍ ହୋଇଛି, ସେଠାରେ 10,000ରୁ ଅଧିକ ଗଛ ଥିବା ଏକ ଜଙ୍ଗଲ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାକୁ କାଟିବେ, ପରିବେଶ ନଷ୍ଟ ହେବ ଏବଂ ସେଠାରେ ଗ୍ରାମଦେବତୀ ମା ଚମ୍ପେଶୁଣୀଙ୍କ ପବିତ୍ର ପୀଠ ଥିବାରୁ ସେଠାରେ ମଳ ଏବଂ ବର୍ଜ୍ୟବସ୍ତୁ ପଡ଼ିଲେ ମାଙ୍କ ପୀଠର ପବିତ୍ରତା ନଷ୍ଟ ହେବ, ସେଇଥିପାଇଁ ଆମେ ବିରୋଧ କରୁଛୁ। ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କର କହିବା କଥା ହେଲା ଏ ପ୍ରୋଜେକ୍ଟ ସମ୍ବନ୍ଧରେ ଲୋକଙ୍କର ଭ୍ରାନ୍ତ ଧାରଣା ରହିଛି, ଯଦି ଏଠାରେ ପ୍ରୋଜେକ୍ଟ କରାଯାଏ କାହାର କୌଣସି କ୍ଷତି ହେବ ନାହିଁ, ଲୋକଙ୍କ ସହ ଆଲୋଚନା ତୁରନ୍ତ କରାଯିବ ଏବଂ ପ୍ରୋଜେକ୍ଟ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ ଏବଂ ଏ ପ୍ରୋଜେକ୍ଟ ହେଲେ କେତେ ଉପକାର ହେବ ସେମାନଙ୍କୁ ମଧ୍ୟ ଅବଗତ କରାଯିବ। ଯେଉଁ ଜଙ୍ଗଲ ସବୁ ନଷ୍ଟ କରାଯାଉଛି ତାକୁ ଅନ୍ୟତ୍ର ଗଛ ଲଗାଯିବ, ଏହି ପ୍ରୋଜେକ୍ଟରେ କୌଣସି କ୍ଷତି ହେବ ନାହିଁ, ଏହା ଏକ ସ୍ୱତନ୍ତ୍ର ଉପାୟରେ ସମସ୍ତ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ହାତକୁ ନେଇଛି। ଯେଉଁ ସେପ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାନ୍ ତିଆରି କରାଯାଉଛି ସେଥିରେ କ୍ଷୟକ୍ଷତି କିଛି ହେବାର ନାହିଁ, ବରଂ ପରିବେଶ ଯେଉଁ ଦୂଷିତ ହେଉଛି ତାକୁ ପରିଷ୍କାର ରଖିବା ପାଇଁ ଏହା ଏକ ପଦକ୍ଷେପ। ତେଣୁ ସ୍ୱସ୍ଥ ଜୀବନଯାପନ ପାଇଁକି ସାଇଣ୍ଟିଫିକ୍ ମ୍ୟାନେଜରେ ସେପ୍ଟେଜ୍ ମ୍ୟାନେଜମେଣ୍ଟର ଆବଶ୍ୟକତା ଅଛି ଏବଂ ଏହା ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ, ସହର ପାଇଁ, ଗ୍ରାମାଞ୍ଚଳ ପାଇଁ ନିହାତି ଭାବରେ ଆବଶ୍ୟକତା ଅଛି। ଆପୋଷ ବୁଝାମଣା ମଧ୍ୟରେ ଯଦି ଏହି ୱେଷ୍ଟ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟଟି କାମ କରନ୍ତା ତାହେଲେ ବୋଧହୁଏ ସହରବାସୀଙ୍କ ସମେତ ସେହି ଗ୍ରାମାଞ୍ଚଳବାସୀଙ୍କର ଉନ୍ନତ ହୋଇପାରନ୍ତା। ତେବେ ଦେଖାଯାଉ ଏଥିପ୍ରତି ଜିଲ୍ଲା ପ୍ରଶାସନ କି ଆଭିମୁଖ୍ୟ ନେଉଛି ଏବଂ ଗ୍ରାମବାସୀ ଏପାଇଁ କ'ଣ ସାହାଯ୍ୟ କରୁଛନ୍ତି ଜିଲ୍ଲା ପ୍ରଶାସନକୁ। ଚକଡ଼ା ପୋକ ପରେ ଏବେ ଚାଷୀମାନଙ୍କ ପାଇଁ ଶତ୍ରୁ ସାଜିଛି ବଣୁଆ ଘୁଷୁରୀ ତଥା ବାରାହା। ରଙ୍ଗେଲୁଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ବସବାସ କରୁଥିବା ହଜାର ହଜାର ଚାଷୀମାନଙ୍କର ଶତାଧିକ ଏକର ଜମିକୁ ବାରାହା ନଷ୍ଟ କରିଦେଇଛି। ତେବେ ବାରମ୍ବାର ଅଭିଯୋଗ କରୁଥିଲେ ସୁଦ୍ଧା ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ରଙ୍ଗେଲୁଣ୍ଡା ବ୍ଲକର ଇନ୍ଦ୍ରାକ୍ଷୀ ଓ ଶାସନପଦର ପଞ୍ଚାୟତର ବିଭିନ୍ନ ଗାଁରେ ଗତ କିଛି ଦିନ ଧରି ଲାଗି ରହିଛି ବାରାହା ଉପଦ୍ରବ, ଯାହା ଚାଷୀଙ୍କ ନିଦ ଏବେ ହଜାଇ ଦେଇଛି। ଏକର ଏକର ଚାଷୀ ଜମିରେ ବ୍ୟାପକ ଧାନ ଫସଲ ହାନି ହୋଇଛି।
ଋଣ କରଜ କରି କ୍ଷେତକୁ ଉଠାଇ କରିଥିବା ଚାଷୀ କିଭଳି ଋଣ ପରିଶୋଧ କରିବ ତାକୁ ନେଇ ମୁଣ୍ଡରେ ହାତ ଦେଇ ବସିଛି। ବାରାହା ଉପଦ୍ରବକୁ ନେଇ ବନ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କ୍ଷତିଗ୍ରସ୍ତ ଚାଷୀମାନେ ଅଭିଯୋଗ କରିଛନ୍ତି। ବନ ବିଭାଗର ଉଦାସୀନତାକୁ ଦୃଷ୍ଟିରେ ରଖି ଏହି ଅଞ୍ଚଳର ଚାଷୀ ପାଳି କରି ରାତି ତମାମ ନିଜ ନିଜ କ୍ଷେତକୁ ଜଗି ରହୁଛନ୍ତି। ବାଣ ଫୁଟାଇବା ସହ ଡାକବାଜି ଯନ୍ତ୍ର ମାଧ୍ୟମରେ ବାହାରକୁ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖୁଛନ୍ତି। ତୁରନ୍ତ ବନ ବିଭାଗ ପକ୍ଷରୁ ଏନେଇ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ପରିସ୍ଥିତି ଏ ପ୍ରକାର ଆସିଲା, ମୁଁ ଏ ଶୀତ କାକରରେ ବସି ମୋର ଦେହ ମଧ୍ୟ ବହୁତ ଅସୁସ୍ଥ ହେବାକୁ ଯାଉଛି। ସମୟ ଆସିବ, ଧାନ ତ ନେଇପାରିବି କି ନ ନେଇପାରିବି ମୋର ବିଶ୍ୱାସ ରହୁନି, ଅଧିକ କ୍ଷତି ହୋଇଗଲାଣି। ଶେଷ ନିଷ୍ପତ୍ତି ମୁଁ ବିଷ ଖାଇକି ମରିଛି। ରାଜ୍ୟ ସରକାର ମଧ୍ୟ କୌଣସି ଆଇନ ଉପରେ ଗୁରୁତ୍ୱ ଦେଉନି। ଶହ ଶହ ଏକରରେ ଫଳିଥିବା ସୁନାର ଫସଲ ଏବେ ନଷ୍ଟ ହୋଇଯାଇଛି। ତେବେ ରଙ୍ଗେଲୁଣ୍ଡା ବ୍ଲକରେ ଲାଗି ରହିଥିବା ବାରାହା ଉପଦ୍ରବ ସମ୍ପର୍କରେ ବନ ବିଭାଗ ନିକଟରେ ଖବର ଥିବା ପ୍ରକାଶ କରିଛନ୍ତି ବ୍ରହ୍ମପୁର ଡିଏଫଓ। ବାରାହାକୁ ଘୋଡ଼ାଇବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଅହରହ ଉଦ୍ୟମ କରୁଛନ୍ତି ବୋଲି ସେ ସଫେଇ ଦେଇଛନ୍ତି। ସେହିସବୁ ଅଞ୍ଚଳମାନଙ୍କରେ ଆମର ଷ୍ଟାଫ୍ ଯାଉଛନ୍ତି, ସେସବୁକୁ ପ୍ରତିହତ କରିବା ପାଇଁ ମଧ୍ୟ ଆମର ଯେଉଁ ବିଭିନ୍ନ ସ୍କ୍ୱାଡ୍ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଏଙ୍ଗେଜ୍ କରୁଛୁ। ଆମେ ତାକୁ କ୍ଷୟକ୍ଷତିକୁ ଯେତେ କମ୍ ହୋଇପାରିବ ସେଇଥିପାଇଁ ବ୍ୟବସ୍ଥା କରୁଛୁ। କିନ୍ତୁ ଯେକୌଣସି ଯେଉଁ ଅଞ୍ଚଳମାନଙ୍କରେ କ୍ଷୟକ୍ଷତି ହୋଇସାରିଛି ବଣୁଆ ବାରଙ୍କ ଦ୍ୱାରା, ସେ ଅଞ୍ଚଳମାନଙ୍କରେ ଆକଳନ କରିକି ଇମିଡିଏଟଲି ଆମେ ପଇସା ଦେବାର ବ୍ୟବସ୍ଥା କରୁଛୁ। ଚାଷୀମାନଙ୍କୁ ଯଦି ଯଥାଶୀଘ୍ର କ୍ଷତିପୂରଣ ନ ଦିଆଯାଏ ଏବଂ ବନ ବିଭାଗ ଏଥିପ୍ରତି କୌଣସି ଦୃଷ୍ଟି ନ ଦିଅନ୍ତି ତେବେ ଆଗାମୀ ଦିନରେ ଚାଷୀମାନେ ଏଭଳି ଆତ୍ମହତ୍ୟା କରିବା ନିମନ୍ତେ ବାଧ୍ୟ ହେବେ ବୋଲି ସେମାନେ ପ୍ରକାଶ କରିଛନ୍ତି। ଦୀର୍ଘ 30 ବର୍ଷର ଉଚ୍ଚ ବିଦ୍ୟାଳୟ ପରିଚୟ ସାଉଁଟିବା ପାଇଁ କରୁଛି ସଂଘର୍ଷ। ବିଦ୍ୟାଳୟକୁ ଅନୁଦାନ ମିଳିନଥିବା ବେଳେ ଛାତ୍ରଛାତ୍ରୀମାନେ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବହୁତ ଦୁଃଖ ଦୟନୀୟ ଅବସ୍ଥାରେ ଶିକ୍ଷକମାନେ ଖାଇତେ ପାଇତେ ନାହିଁ ସାର୍, କିନ୍ତୁ ଟାଇମଲି ଆସିକରି ସାର୍ ଆମେ ଯେଉଁ ସେବା ଦେଉଛୁ ସାର୍, ପିଲାଙ୍କୁ ପାଠ ପଢ଼ାଉଛୁ, ଆମେ ଜାଣୁଛୁ ସାର୍ ବହୁତ ଦୁଃଖ କଷ୍ଟରେ ସାର୍ ପିଲାମାନେ ସାର୍ କୌଣସି ଫ୍ୟାସିଲିଟି ପାଇପାରୁନାହାନ୍ତି, ଡ୍ରେସ୍ ପାଇପାରୁନାହାନ୍ତି, ଆଉ ମାଗଣାର ଯେଉଁ ବହି ଦିଆଯାଉଛି ସରକାର ତରଫରୁ ସେ ବହି ବି ମିଳୁନାହିଁ। ନା ଆମେ ଏଇ ସ୍କୁଲରେ କିଛି ସରକାରଙ୍କ ସହାୟତାରୁ କିଛି ପାଉନୁ, ଏମିତି ଆମେ ନିଜେ ନିଜକୁ ସଂଘର୍ଷ କରୁଛୁ, କଷ୍ଟ କରି ଚାଲିଛୁ। ଆମେ ଏଇ ପିଲାମାନଙ୍କର ଭବିଷ୍ୟତ ତିଆରି କରୁଛୁ, କିନ୍ତୁ ଆମର ଭବିଷ୍ୟତ କେହି ଦେଖୁନାହାନ୍ତି। ତିନୋଟି ଶ୍ରେଣୀ ପାଇଁ ଥିବା 8 ଜଣ ଶିକ୍ଷକ ଦୀର୍ଘ 30 ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି। ନିଜ ପେଟକୁ ଦି ଓଳି ଖାଇବାକୁ ଯୋଗାଡ଼ କରିପାରୁନଥିବା ଏହି ଶିକ୍ଷକମାନେ କିନ୍ତୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଉଣା କରିନାହାନ୍ତି। ଦୁଃଖର ବିଷୟ, ଏତେ ପରେ ମଧ୍ୟ ବିଦ୍ୟାଳୟ ସରକାରୀ ଅନୁଦାନରୁ ବଞ୍ଚିତ ହୋଇ ରହିଛି, ଛାତ୍ରଛାତ୍ରୀଙ୍କୁ ମିଳୁନି କୌଣସି ସରକାରୀ ସୁବିଧା। ଏଇ ମେଣ୍ଟା ନେଇକି ସେମାନେ ମଧ୍ୟ କୋର୍ଟ କେସ୍ କରିଛନ୍ତି, ତାପରେ ସେ କୋର୍ଟକୁ ବର୍ତ୍ତମାନ ସୁପ୍ରିମକୋର୍ଟରେ ବି ବିଚାର ଥିଲା, ବିଚାର ପରେ ଆମ ପାଖକୁ କୌଣସି ଡିସିସନ୍ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଆମ ନିର୍ଦ୍ଦେଶାଳୟରୁ ସେମିତି କିଛି ଆମେ ପାଇନାହୁଁ, ଯେଉଁଥିପାଇଁ କି ସେମାନେ ସେଇ ଅବସ୍ଥାରେ ଅଛନ୍ତି ଏବଂ ଯାହା ନିର୍ଦ୍ଦେଶ ଆସିବ ଉପର ସ୍ତରରୁ ଆମ ପାଖକୁ ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦିନେ ନୁହେଁ କି ଅଧେ ନୁହେଁ, ଦୀର୍ଘ 30 ବର୍ଷ ଧରି ଏଠାରେ ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। ଆଶା ରହିଛି ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ପାଇବେ ସରକାରୀ ମାନ୍ୟତା। ଦିବ୍ୟାଙ୍ଗନ ସନ୍ନ୍ୟାସୀ ବେହେରା, ସିଏ ଦିବ୍ୟାଙ୍ଗ ହେଲେ ମଧ୍ୟ ସିଏ ନିଜ କର୍ତ୍ତବ୍ୟ ନିଷ୍ଠା ଏବଂ ସ୍ୱତନ୍ତ୍ର ଅଧିବେଶା ପରିଶ୍ରମ ଫଳରେ ନିଜେ ୱେଜ୍ ପାଇଛନ୍ତି ଏବଂ ତାଙ୍କର ମଧ୍ୟ ପୁରୀରେ ଚାଲିଛି ଇନ୍ ସର୍ଭିସ୍ ଟ୍ରେନିଂ, ସେ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ସୁଧୀର ନାୟକ ଅଛନ୍ତି ଯିଏକି ମଧ୍ୟ ତାଙ୍କ ସହିତ ଆସି ପୁରୀରେ ଟ୍ରେନିଂ ନେଉଛନ୍ତି। ତେବେ ଯାହା ଏକ ଉଦାହରଣ ସୃଷ୍ଟି କରିଛନ୍ତି ଓଡ଼ିଶା ପାଇଁ, ଓଡ଼ିଶାର ପ୍ରଥମ ଦୃଷ୍ଟିନ ୱେଜ୍ ଅଫିସର ଭାବରେ ତାଙ୍କୁ ପଚାରି ବୁଝିବା। ସନ୍ନ୍ୟାସ ବାବୁ, ଯେତେବେଳେ ଆପଣ ଏଇ ଖବର ପାଇଲେ ଯେ ଆପଣ ୱେଜ୍ ପାଇଛନ୍ତି, କିଭଳି ଅନୁଭବ କରିଥିଲେ? ସେତେବେଳେ ମୁଁ ଆକ୍ଚୁଆଲି ସମ୍ବଲପୁରରେ ଥିଲି, ସମ୍ବଲପୁରର ରେଲୱେ କଲୋନୀରେ। ସେତେବେଳେ ମୋ ବଡ଼ ଝିଅ ମୋତେ ଦେଖିକି ରେଜଲ୍ଟ ହଠାତ୍ କହିଲେ ଯେମିତି ହେଇଛି ବୋଲି, ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ମୁଁ କ୍ୱାଲିଫାଏ କରିଛି 220 ରାଙ୍କରେ ଅନ୍ରିଜର୍ଭ କ୍ୟାଟେଗୋରୀରେ। ତା'ପରେ ସେଠି ଯେଉଁ ଥିଲେ ଆମର ଶ୍ରୀ ମୁରଲୀଧର ବେହେରା ଆଉ ତାଙ୍କ ଫ୍ୟାମିଲି, ତାଙ୍କ ଘରକୁ ଆମେ ଯାଇଥିଲୁ, ସେଠି ବହୁତ ସେଲିବ୍ରେଟ୍ କଲୁ। ତା'ପରେ LIC କଲୋନୀରେ ସନ୍ଧ୍ୟାରେ ସତ୍ସଙ୍ଗ ଥିଲା ସମ୍ବଲପୁରରେ,
ତ LIC କଲୋନୀରେ ସତସଙ୍ଗ ବିହାର ସମ୍ବଲପୁର ପକ୍ଷରୁ ଆମର ଯିଏ ଅଛନ୍ତି ତାଙ୍କର ସଭାପତି ଲଳିତା ଆଉ ତାଙ୍କର ପୁରା ଟିମ୍ ସମସ୍ତେ ମିଶି ମଧ୍ୟ ସତସଙ୍ଗଟାକୁ ଖୁବ୍ ସେଦିନ ଏନ୍ଜୟ କରିଛୁ। ଆଉ ତା'ପରେ ପରବର୍ତ୍ତୀ ସମୟରେ ବହୁତ ମାନେ ଉତ୍ସାହ ମିଳିଛି, ବହୁତ ବେଷ୍ଟ ୱିସେସ୍ ମଧ୍ୟ ବହୁତ ଫୋରମ୍ରୁ ମିଳିଛି। ଆପଣ କ'ଣ କହିବେ ସନ୍ନ୍ୟାସୀଙ୍କୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁମାନେ ଏମିତି ଫିଜିକାଲ ଚ୍ୟାଲେଞ୍ଜ ସେମାନେ ମଧ୍ୟ ଆଜି ବି ସକ୍ଷମ ସେମାନେ ବି କିଛି କରିପାରିବେ? ଶୁଣନ୍ତୁ, ଫିଜିକାଲି ଚ୍ୟାଲେଞ୍ଜ କହିବା ତ ଠିକ୍ ନୁହେଁ, ଆମେ ତାଙ୍କୁ ରାଦର କହୁଛୁ ଯେ ଦିବ୍ୟାଙ୍ଗ କି ସେମାନେ ଡିଫରେଣ୍ଟଲି ଏବଲ୍ଡ, ଯଦି ତାଙ୍କର ଗୋଟେ ଆସ୍ପେକ୍ଟ ଯଦି କିଛି ୱେରେ ଚ୍ୟାଲେଞ୍ଜ ଥାଏ ତାଙ୍କର ଅଦର ଆସ୍ପେକ୍ଟ ବହୁତ ଡେଭଲପ୍ଡ। ସନ୍ନ୍ୟାସୀ ବ୍ୟାଙ୍କ ସହିତ ଆମେ ନିଜେ କ୍ଲାସ୍ରେ ଟ୍ରେନିଂ ନେଇଛୁ, ଦେଖିଛୁ ତାଙ୍କର ମେମୋରି ଭେରି ଷ୍ଟ୍ରଙ୍ଗ ମେମୋରି, ଯେଉଁ ଜିନିଷ ଆମେ ଲେଖିବୁ ଚାହିଁବୁ ଲେଖିବା ପାଇଁ ସେ ନିଜେ ନିଜେ ଅଲରେଡ଼ି ତ ଶୁଣିକି ଲେଖନ୍ତି ପ୍ଲସ୍ ଅଲସୋ ମନେ ରଖନ୍ତି, ଏବଂ ଆମେ ତାଙ୍କୁ ସାର୍ ଆମକୁ କ୍ଲାସ୍ରେ ପଚାରିଲେ ଗୋଟେ ଜିନିଷ କହିବାକୁ ସେ ଆଗ କୁହନ୍ତି। ତେଣୁ କ୍ୟାପାସିଟି ଆଉ କ୍ୟାପାସିଟି ବିଲ୍ଡିଂ, ତେଣୁ ସନ୍ନ୍ୟାସୀ ଭାଇ ମୁଁ ବିଲିଭ ଆଇ ବିଲିଭ ଦ୍ୟାଟ୍ ହି ହାଜ୍ ଡେଭଲପ୍ଡ ହିଜ୍ କ୍ୟାପାସିଟି ଆଣ୍ଡ ଇନ୍ ନୋ ୱେ ହି ଇଜ୍ ଗୋଇଂ ଟୁ ବି ଇନଫେରିୟର୍ ଟୁ ଏନି ଅଦର ସୋ କଲ୍ ଏବଲ୍ଡ ଅଫିସିଆଲ। ଯେଉଁମାନେ ନିଜକୁ ଭାବୁଛନ୍ତି କି ଆମେ ଦିବ୍ୟାଙ୍ଗ ହେଇଗଲୁ କିଛି କରିପାରିବୁନି, କିନ୍ତୁ ତାଙ୍କ ପାଇଁ ଇଏ ହେଉଛନ୍ତି ସେ ପ୍ରେରଣାର ଉତ୍ସ, ଏବଂ ତାଙ୍କର ମଧ୍ୟ ଇଚ୍ଛା ଜଗନ୍ନାଥ ଯେଭଳି ତାଙ୍କୁ ଏଠିକି ଡାକିଛନ୍ତି ତାଙ୍କର ଟ୍ରେନିଂ ଦେବା ପାଇଁ, ସେହିଭଳି ଭାବରେ ଯଦି ତାଙ୍କୁ ଏଇଠି ନିଯୁକ୍ତି ମିଳେ ତେବେ ସେ ନିହାତି ଭାବରେ ଜଗନ୍ନାଥଙ୍କ ସେବା କରିବା ସହିତ ଓଡ଼ିଶାବାସୀଙ୍କର ସେବା କରିପାରିବେ ଏବଂ ନିଜଙ୍କର ଏ ଅବଦାନ ମଧ୍ୟ ଅତୁଳନୀୟ ହୋଇପାରିବ। ରଞ୍ଜି ଟ୍ରଫିର ଚତୁର୍ଥ ମ୍ୟାଚ୍ରେ ଓଡ଼ିଶା ଟିମ୍ ଶକ୍ତିଶାଳୀ ତାମିଲନାଡୁ ଟିମ୍କୁ ଭେଟିବ। ଟାଙ୍ଗୀର ଡ୍ରିମ୍ସ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯିବାକୁ ଯାଉଛି। ଏଥିପାଇଁ ଉଭୟ ଦଳ କଠିନ ଅଭ୍ୟାସ କରିଛନ୍ତି ଡ୍ରିମ୍ସ ଗ୍ରାଉଣ୍ଡରେ। ପୂର୍ବାହ୍ନରେ ଓଡ଼ିଶା ଟିମ୍ କଠିନ ଅଭ୍ୟାସ କରିବା ସହିତ ଅପରାହ୍ନରେ ତାମିଲନାଡୁ ଟିମ୍ ଦୀର୍ଘ ସମୟ ଧରି ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ କରିଥିଲେ। ଦଳ ଏବେ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ସେହିପରି ଓଡ଼ିଶା ତିନୋଟି ମ୍ୟାଚ୍ରୁ ମାତ୍ର 2 ପଏଣ୍ଟ ସହ ନିମ୍ନ ସ୍ଥାନରେ ରହିଛି। ଓଡ଼ିଶାର ଖେଳାଳିମାନେ ଦଳଗତ ଭାବରେ ଭଲ ବ୍ୟାଟିଂ ଏବଂ ବୋଲିଂ କଲେ ଏହି ମ୍ୟାଚ୍ରେ ନିଶ୍ଚିତ ଭାବରେ କିଛିଟା ଅଧିକ ପଏଣ୍ଟ ପାଇବେ। ଅନ୍ୟଥା ତାମିଲନାଡୁ ଶକ୍ତିଶାଳୀ ଦଳ ରହିଛି, ଦଳରେ 2-3 ଜଣ ଅନ୍ତର୍ଜାତୀୟ କ୍ଷମତା ସମ୍ପନ୍ନ ଖେଳାଳି ରହିଛନ୍ତି। ସେମାନେ ମଧ୍ୟ ଆଶା ରଖିଛନ୍ତି ପ୍ରଥମ ଥର ଲାଗି ଏକ ବିଜୟର ସ୍ୱାଦ ଚାଖିବେ। ଇଟ୍ ୱାଜ୍ ଗୁଡ୍, ବହୁତ ଭଲ ଥିଲା, ଫାଇଟ୍ ବ୍ୟାକ୍ ଦେଖିବାକୁ ମିଳିଥିଲା। ଫାର୍ଷ୍ଟ ଇନିଂ ଭଲ ବ୍ୟାଟିଂ ଯଦି କରିପାରିଥାନ୍ତେ ଦେନ୍ ଇଟ୍ ହ୍ୟାଡ୍ ବିନ୍ ଟୋଟାଲି ଡିଫରେଣ୍ଟ। ଆହୁରି 3 ମ୍ୟାଚ୍ ଅଛି, ତ ମ୍ୟାଚ୍ ବାଇ ମ୍ୟାଚ୍ ଆଉ ଗୋଟେ ମ୍ୟାଚ୍। ୱିକେଟ୍ ୱାଜ୍ ଗୁଡ୍, ସମସ୍ତେ ପ୍ରିପେୟାର ଅଛନ୍ତି, ଇଗର ଅଛନ୍ତି ଟୁ ପ୍ଲେ ହାର୍ଡ। ଲାଷ୍ଟ ମ୍ୟାଚ୍ ଦେଖିବାକୁ ଗଲେ ବହୁତ ପଜିଟିଭ୍ସ ଅଛି, ଆପଣ ଦେଖିବେ ଗୋବିନ୍ଦ ପଦାର ହଉ, ବିପ୍ଲବ ସାମନ୍ତରା ହଉ, ବସନ୍ତ ମହାନ୍ତିଙ୍କ ବୋଲିଂ ହଉ, ମୋ ଭଲ ବହୁତ ପଜିଟିଭ୍ ଅଛି। ଶାନ୍ତନୀ ମିଶ୍ର ଭଳିଆ ବ୍ୟାଟିଂ କଲେ ୱିଥ୍ ପ୍ରେସର, ତ ବହୁତ ପଜିଟିଭ୍ସ ଅଛି। ଆଉ ସେ ପଜିଟିଭ୍ସ ନେଇକି ଏ ମ୍ୟାଚ୍ ଓହ୍ଲେଇବୁ। ତାମିଲନାଡୁ ଗୋଟେ ଶକ୍ତିଶାଳୀ ଟିମ୍ ଆମେ ଜାଣିଛୁ, ବଟ୍ ଷ୍ଟିଲ୍ ଆମେ ଫୋକସ୍ କରୁଛୁ ଆମର ଷ୍ଟ୍ରେଙ୍ଥ ଉପରେ। 2 ପ୍ରଥମ ଇନିଂସ ଅଗ୍ରଣୀ ଏବଂ ଗୋଟିଏ ଡ୍ର ସହିତ ଦଳ ଏବେ 7 ପଏଣ୍ଟ ପାଇଁ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ତେଣୁ ନକ୍ଆଉଟ୍କୁ ଯିବା ପାଇଁ ଦଳ ପାଇଁ ଏହି ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ନୋ ଏକ୍ସପେକ୍ଟେସନ୍ସ, ଆଇ ଥିଙ୍କ ୱି ଆର୍ ଇନ୍ ଅ ଷ୍ଟେଜ୍ ୱେର୍ ୱି ହାଭ୍ ଟୁ ୱିନ୍ ଅଲ୍ ଦ ମ୍ୟାଚେସ୍, ସୋ ଇଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଫର୍ ଅସ୍ ଟୁ ଆଇ ଥିଙ୍କ ୱି ହାଭ୍ ବିନ୍ ପ୍ଲେଇଙ୍ଗ ଭେରି ଗୁଡ୍ କ୍ରିକେଟ୍ ଓଭରଅଲ୍ ଟିଲ୍ ନାଓ, ସୋ ଇଟ୍ ଇଜ୍ ଇମ୍ପୋର୍ଟାଣ୍ଟ ଫର୍ ଅସ୍ ଟୁ କଣ୍ଟିନ୍ୟୁ ଦ୍ୟାଟ୍ ଆଣ୍ଡ ଏନ୍ଜୟ ପ୍ଲେଇଙ୍ଗ ହିୟର୍, ଦ୍ୟାଟ୍ସ ଇଟ୍। ଆଇ ଥିଙ୍କ ଦ ଆଉଟଫିଲ୍ଡ ଆଣ୍ଡ ଦ ୱିକେଟ୍ ହିୟର୍ ହାଜ୍ ବିନ୍ ରିଏଲି ଗୁଡ୍, ସୋ ଆଇ ଥିଙ୍କ ୱି ହାଭ୍ ଟୁ ଜଷ୍ଟ ଗୋ ଦେୟାର୍ ଆଣ୍ଡ ପ୍ଲେ ଦ ୱେ ୱି ନୋ ଟୁ ପ୍ଲେ। ମୋଟାମୋଟି ପାଗ ଅନୁକୂଳ ରହିଛି, ପିଚ୍ ମଧ୍ୟ ଭଲ ରହିଛି ଟାଙ୍ଗୀର ଡ୍ରିମ୍ସରେ, ତେଣୁ ନିଶ୍ଚିତ ଭାବରେ ଏକ କଡ଼ା ମୁକାବିଲା ଦେଖିବାକୁ ମିଳିବ ଟାଙ୍ଗୀର ଡ୍ରିମ୍ସ ଗ୍ରାଉଣ୍ଡରେ ବୋଲି ସମସ୍ତେ ଆଶା ରଖିଛନ୍ତି।